ଯାହା ହେବା ଏହା ବି ବଢ଼ିଆ ଡେକୋରେସନ ହେଇଛି ମସ୍ତ। ସମସ୍ତଙ୍କୁ ଜୁହାର, ମୁଇଁ ଅମ୍ବିତ ଆପଣଙ୍କର ମୋର ୟୁଟ୍ୟୁବ ଚ୍ୟାନେଲକେ ଆପଣଙ୍କୁ ସ୍ୱାଗତ ଜଣଉଛେ। ଆଉ ନବରାତ୍ରିର ସବୁକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ନବରାତ୍ର ଷ୍ଟାର୍ଟ ହେଉଛି, ଏଇଟା 9 ଦିନ ଧରିକି ଚାଲବା। ତ ଆଜି ନବରାତ୍ର ଷ୍ଟାର୍ଟ ହେଉଛି, ଯେହେତୁ ଗୋଟିଏ ମନ୍ଦିର ଟିକେ ବୁଲି ବୁଲା ଯିବା, ଗାଧେଇ ଉଦାଇ ଫ୍ରେଶ୍ ହେଲିନ, ଖାଲି ଗରମରେ ଟିକେ ବେଶୀ ଝାଲ ଝୁଲି ଦେଉଛେ। ତ କାଲି ମନ୍ଦିର ସମୟରେ ମନ୍ଦିର ସବୁଆଡ଼େ ବୁଲି ଯିମୁ, ତ ଭିଡ଼ିଓକେ ଭଲସେ ଦେଖିବେ। ସାଙ୍ଗ ଗୋଟିଏ ଆଉଛି, ସେ ସାଙ୍ଗ ସାଙ୍ଗେ ଯିମୁ ମିଶିକିରି ଏଇଟା। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ସ୍କିପ୍ ନା କରିବେ। ଆର ଭିଡ଼ିଓ ମୁଁ ଆପଣଙ୍କୁ ଭେଟେମି ଭିଡ଼ିଓ ଲାଷ୍ଟରେ। ଥ୍ୟାଙ୍କ ୟୁ। ମନ୍ଦିର ଯୋଉ ଯିବ, କାଲି ମନ୍ଦିର, ସମଲେଇ ମନ୍ଦିର, ସବୁ ମନ୍ଦିର ଯାହା ନବରାତ୍ର ଷ୍ଟାର୍ଟ ହେଲା, ମନ୍ଦିର ଲାଗି ଟିକେ ଭକ୍ତି ମାର୍ଗରେ ଟିକେ ଯିବାର ଅଛେ, ଭକ୍ତି ମାର୍ଗରେ ଯିବେ ବୋଲି ଭିଡ଼ିଓକେ ଲାଷ୍ଟ ତକ ଦେଖବ, ସେୟାର କରିଦେବ। ପଇସା ପରେ ବାହାର କରେ, ବହୁତ ପଇସା ରଖିଛ ନା, ଉଧାର ଦେଇଦେବ ତ, କେତେ ଟଙ୍କା କାଢ଼ବ? ଆମର ଶ୍ୟାମା କାଲି ମନ୍ଦିର, ବରଗଡ଼ ଫେମସ୍ ମନ୍ଦିର, ବହୁତ ଭିଡ଼ ସନ୍, ସଜାବଟ ବି ଆକି ନିଜ ଭାଇ ସଜାବଟ ବି ଦେଖୁଥିବ କେତେ ମସ୍ତ ହେଇଛି। ଦୀପ ଜଳାଉଛି, ଅଖଣ୍ଡ ଦୀପ, ଜୟମା ଶ୍ୟାମା କାଲି। ପୂଜା ହେବା ଇହାଦି ବହୁତ ଧ୍ୟାନ, ସବୁ କଲର୍ ବସା ହେଇଛି। ବୁଲମା ଏଇଟା ମନ୍ଦିର ଚାରିଆଡ଼େ ଫଟୋ ଉଠେଇ ମଦା ଲେଖା ହେଇଛି ତାର, ତ ମାଫ କରବ ଭିଡ଼ିଓ ଦିନ। କାଲି ମନ୍ଦିର ସାରୁ, ତାପରେ ଆମର ବହୁତ ଛୋଟ ଛୋଟ ମନ୍ଦିର ମାନେ ବି ଅଛେ, ଶିବ ମନ୍ଦିର, ହନୁମାନ ମନ୍ଦିର, ଆମେ ଏଠି ଦର୍ଶନ କରମୁ। ଆମର ମେଳା ଦେଖ, ଅମନ ମେଳା ମେଲଛାମୁଡ଼ାର ହିରୋ, ଆମର ମେଲଛାମୁଡ଼ାର ହିରୋ ଅମନ। ଭିଡ଼ିଓକେ ଲାଷ୍ଟ ଦେଖୁଥ, ଯେନ୍ ମାନେ ଲାଇକ୍ ସେୟାର ସବସ୍କ୍ରାଇବ ନାଇଁ କରି ମୋ ଚ୍ୟାନେଲ କରିଦେବେ, ସପୋର୍ଟ କରିବେ। ଥ୍ୟାଙ୍କ ୟୁ। ଆମର ନନ୍ଦୀ ଶିବ ମନ୍ଦିର, ଆମର ଶିବ ମନ୍ଦିର ଏହା ଆମର ହନୁମାନ ମନ୍ଦିର, ଆଉ ଏଇଟା ଜଗନ୍ନାଥ ମନ୍ଦିର ଅଛି। ବହୁତ ଶାନ୍ତି ଲାଗ୍ସି ଏଇଟା ଦେଖିଲେ। ଜୟ ଜଗନ୍ନାଥ, ସୁଭଦ୍ରା ବଳଭଦ୍ର। ଏହାଦେ ବାହାରିଲୁ ସମଲେଇ ମନ୍ଦିର ଯିବାର ଲାଗି, ଦେଖମା ଭିଡ଼ିଓ କେଲା।
ପାଲ ଧରିକିରି ବଢ଼ିଆ ଡେକୋରେସନ ହେଇଛି ମସ୍ତ ମନ୍ଦିର ବୁଲା ସରିଲା ଏଇଟା ବାହାରିଲୁ ଯିମୁ ମାର୍କେଟରେ କ'ଣ ନାସ୍ତା ହେଉଛି କରିବୁନି ଏତ ଘର ପଲାମୁ ଗରମ ଲାଗି ତ ଯେନ୍ତା ଲାଗୁଛି ପୁରା ପାଗଲ ହେଇଯିବ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଭିଡ଼ିଓ କେ ଲାଷ୍ଟ ଥର ଦେଖବ ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ଲାଇକ୍ ସେୟାର ସବସ୍କ୍ରାଇବ୍ ନାଇଁ କରି କରିଦେବ ଆଉ ସବୁବେଳେ ସପୋର୍ଟ କରିବ ଏମିତି